ଓଟିଇଟି ଏକ୍ଜାମିନେସନ୍ ପେପର୍ ଟୁ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଆଜିର ଭିଡ଼ିଓ ରହିଛି, ଯେଉଁ ତାଙ୍କର ଟପିକ୍ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଇଥିରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସୁ ଡିଟେଲ୍ସ ଡିସ୍କସନ୍ କରିବା ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନ୍ଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି, କାହିଁକିନା ଆମେ ଓଟିଇଟିର ଫୁଲ୍ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆସନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଡିଟେଲ୍ସ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ଅପସନ୍ ଏ 1986, ଅପସନ୍ ବି 1992, ଅପସନ୍ ସି 1998, ଅପସନ୍ ଡି 2003। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 1986 ମସିହାରେ ହିଁ ପ୍ରଥମେ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଇଥିଲା। ଅପସନ୍ ଏ 1986 ମସିହା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା, ଦୁଇ ନମ୍ବର କ୍ୱେଶ୍ଚନ୍ ରହୁଛି ଯେ ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ସୃଜନଶୀଳ ପିଲାମାନଙ୍କଠାରେ ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି ବିକ୍ଷିପ୍ତ, ଅପସନ୍ ସି ପ୍ରକୃତ, ଅପସନ୍ ଡି ଜଟିଳ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବିକ୍ଷିପ୍ତ। ସୃଜନଶୀଳ ପିଲାମାନଙ୍କଠାରେ ସବୁବେଳେ ବିକ୍ଷିପ୍ତ ଚିନ୍ତନ ଶକ୍ତିଟା ଅଧିକ ରହିଥାଏ, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା, ତିନି ନମ୍ବର କ୍ୱେଶ୍ଚନ୍ ରହିଛି ଓଡ଼ିଶାର ନାରୀ ସାକ୍ଷରତା ହାର କେତେ? ଓଡ଼ିଶାର ନାରୀ ସାକ୍ଷରତା ହାର କେତେ? ଅପସନ୍ ଏ 63.61, ଅପସନ୍ ବି 75.95, ଅପସନ୍ ସି 50.97, ଅପସନ୍ ଡି 50.61। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି 50.97। ଓଡ଼ିଶାର ନାରୀ ସାକ୍ଷରତା ହେଉଛି 50.97। ଇଏ ହେଉଛି ଓଡ଼ିଶାର ନାରୀ ସାକ୍ଷରତା। ଯଦି ଓଡ଼ିଶାର ପୁରୁଷ ସାକ୍ଷରତା ପଚାରିଥାଏ ତାଙ୍କ କ୍ୱେଶ୍ଚନ୍, ତ ସିଏ ହେଉଛି 75.95। ମନେ ରଖନ୍ତୁ 75.95, ଅର୍ଥାତ୍ 75.95 ହେଉଛି ଓଡ଼ିଶାର ପୁରୁଷ ସାକ୍ଷରତା ହାର। ଓଡ଼ିଶାର ପୁରୁଷ ସାକ୍ଷରତା ହାର ହେଉଛି 75.95, ଏହାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା, ଚାରି ନମ୍ବର, ଯେ ଟେଲର୍ଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଟେଲର୍ଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଅପସନ୍ ଏ ଅଧିକ ବୁଦ୍ଧି, ଅପସନ୍ ବି ଉତ୍ପାଦନଶୀଳତା, ଅପସନ୍ ସି ଅଧିକ ସ୍ମରଣ ଶକ୍ତି, ଅପସନ୍ ଡି ସ୍ୱାଧୀନ ଚିନ୍ତା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ଅଧିକ ସ୍ମରଣ ଶକ୍ତି। ଟେଲର୍ଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ କ'ଣ ଅଧିକ ଦେଖାଯାଏ, କେଉଁ ଗୁଣଟା ଅଧିକ ସ୍ମରଣ ଶକ୍ତି ଗୁଣଟା ହିଁ ଦେଖାଯାଇଥାଏ ତାଙ୍କ ମତରେ, ଟେଲର୍ଙ୍କ ମତରେ। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା, ପାଞ୍ଚ ନମ୍ବର କ୍ୱେଶ୍ଚନ୍, ଯେ ଭାରତରେ ସମୁଦାୟ ଜନସଂଖ୍ୟାର କେତେ ପରିମାଣ ନିରକ୍ଷର ନାରୀମାନଙ୍କ ସଂଖ୍ୟା ଅଟେ? ଭାରତରେ, ଓଡ଼ିଶାର ନୁହଁ, ପୁରା ଭାରତରେ ସମୁଦାୟ ଜନସଂଖ୍ୟାର, ମୋଟ ଜନସଂଖ୍ୟାର କେତେ ପରିମାଣ ନିରକ୍ଷର ନାରୀମାନଙ୍କର ସଂଖ୍ୟା ଅଟେ? ଅପସନ୍ ଏ 32 ନିୟୁତ, ଅପସନ୍ ବି 40 ନିୟୁତ, ଅପସନ୍ ସି 60 ନିୟୁତ, ଅପସନ୍ ଡି 70 ନିୟୁତ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 70 ନିୟୁତ। ଭାରତରେ ମୋଟ ଜନସଂଖ୍ୟାର 70 ନିୟୁତ ନିରକ୍ଷର ନାରୀମାନଙ୍କର ସଂଖ୍ୟା ରହିଛି, 70 ନିୟୁତ। ନେକ୍ସଟ୍ କ୍ୱେଶ୍ଚନ୍, ଛଅ ନମ୍ବର କ୍ୱେଶ୍ଚନ୍ ରହିଛି, 2001 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? 2001 ଯେଉଁ ଜନଗଣନା ହୋଇଥିଲା ସେଇଥିରେ ଓଡ଼ିଶାର ସାକ୍ଷରତା ହାର କେତେ ଥିଲା? ଅପସନ୍ ଏ 63.61, ଅପସନ୍ ବି 75.95, ଅପସନ୍ ସି 50.97, ଅପସନ୍ ଡି 74.61। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 63.61। 2001 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର ହେଉଛି 63.61। ନେକ୍ସଟ୍ କ୍ୱେଶ୍ଚନ୍ ଦେଖିବା, ସାତ ନମ୍ବର ରହିଛି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ନାରୀ ଶିକ୍ଷା, ଅପସନ୍ ସି ମୁକ୍ତ ଶିକ୍ଷା, ଅପସନ୍ ଡି ସାର୍ବଜନୀନ ଶିକ୍ଷା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ସମନ୍ୱିତ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରେ? ଅପସନ୍ ଏ ସମନ୍ୱିତ ଶିକ୍ଷା ହିଁ ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ ସାହାଯ୍ୟ କରେ। ନେକ୍ସଟ୍ କ୍ୱେଶ୍ଚନ୍, ଆଠ ନମ୍ବର ରହିଛି ଯେ ବିଦ୍ୟାଳୟ ଶିକ୍ଷଣ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବିଦ୍ୟାଳୟରେ ଯେଉଁ ଶିକ୍ଷଣ ପରିବେଶ ରହୁଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 6 ଭାଗରେ, ଅପସନ୍ ଡି 8 ଭାଗରେ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 2 ଭାଗରେ। ବିଦ୍ୟାଳୟ ଶିକ୍ଷଣ ପରିବେଶକୁ ଆମେ 2 ଭାଗରେ ହିଁ ବିଭକ୍ତ କରାଯାଇଛି। 9 ନମ୍ବର କ୍ୱେଶ୍ଚନ୍ ରହୁଛି, ଯେ ବର୍ଣ୍ଣଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧାଙ୍କ ସଂଖ୍ୟା, ବଟ୍ଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କର ପାଠ୍ୟ ବିଷୟରେ ଉପଲବ୍ଧାଙ୍କ ଡେସ୍, ଅପସନ୍ ଏ 70ରୁ କମ୍, ଅପସନ୍ ବି 75ରୁ କମ୍, ଅପସନ୍ ସି 80ରୁ କମ୍, ଅପସନ୍ ଡି 85ରୁ କମ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 85ରୁ କମ୍।
ବୋର୍ଡଙ୍କ ମତରେ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଠ୍ୟ ବିଷୟରେ ଉପଲବ୍ଧାଙ୍କ ହେଉଛି 85ରୁ କମ୍। ଏଇଟା ହେଉଛି ବୋର୍ଡଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କ ଲବ୍ଧାଙ୍କ କେତେ। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କର ଲବ୍ଧାଙ୍କଟା କେତେ। ଅପସନ୍ ଏ 60ରୁ କମ୍, ଅପସନ୍ ବି 65ରୁ କମ୍, ଅପସନ୍ ସି 80ରୁ କମ୍, ଅପସନ୍ ଡି 85ରୁ କମ୍। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 85ରୁ କମ୍। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କର ଲବ୍ଧାଙ୍କ ହେଉଛି 85ରୁ କମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି ମାନସିକ ଅନଗ୍ରସର ପିଲାଙ୍କର ବୁଦ୍ଧିଆଙ୍କ କେତେ। ମାନସିକ ଅନଗ୍ରସର ପିଲାଙ୍କର ବୁଦ୍ଧିଆଙ୍କଟା କେତେ। ଅପସନ୍ ଏ 60ରୁ କମ୍, ଅପସନ୍ ବି 75ରୁ କମ୍, ଅପସନ୍ ସି 85ରୁ କମ୍, ଅପସନ୍ ଡି 90ରୁ କମ୍। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ବି 75ରୁ କମ୍। ମାନସିକ ଅନଗ୍ରସର ପିଲାଙ୍କର ବୁଦ୍ଧିଆଙ୍କ 75ରୁ କମ୍ ହୋଇଥାଏ ସବୁବେଳେ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର ରହିଛି ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି। ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ଏ 4 ଭାଗରେ, ଅପସନ୍ ବି 5 ଭାଗରେ, ଅପସନ୍ ସି 2 ଭାଗରେ, ଅପସନ୍ ଡି 3 ଭାଗରେ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ 4 ଭାଗରେ। ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ 4 ଭାଗରେ ହିଁ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ରହିଛି ନିମ୍ନକ୍ତ ମଧ୍ୟରୁ କେଉଁଟି CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। CWSN ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ଏ ଶ୍ରବଣ ବାଧିତ, ଅପସନ୍ ବି ମାନସିକ ଅସୁସ୍ଥ, ଅପସନ୍ ସି ଦୃଷ୍ଟିହୀନତା, ଅପସନ୍ ଡି ଚଳନ ଅକ୍ଷମ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମାନସିକ ଅସୁସ୍ଥତା CWSNରେ ଯାଉନାହିଁ। ଆଉ ସବୁଗୁଡ଼ିକ ଦୃଷ୍ଟିହୀନତା, ଚଳନ ଅକ୍ଷମ, ଶ୍ରବଣ ବାଧିତ ଏଗୁଡ଼ିକ ସବୁ CWSNରେ ରହୁଛନ୍ତି ଛାତ୍ରଛାତ୍ରୀ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିଛି ଯେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଏହି ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ। ଅପସନ୍ ଏ ସାମୁଏଲ୍ କର୍କ, ଅପସନ୍ ବି ଗାର୍ଡ଼ନ୍, ଅପସନ୍ ସି ଜେମ୍ସ ଡ୍ରେଭର୍, ଅପସନ୍ ଡି ଥର୍ଷ୍ଟନ୍। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସାମୁଏଲ୍ କର୍କ। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଏଇଟା ସାମୁଏଲ୍ କର୍କ ହିଁ ପ୍ରଥମେ ପ୍ରୟୋଗ କରିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିଛି ଯେ ସ୍ୱତନ୍ତ୍ର ବିଦ୍ୟାଳୟରେ କେତେଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବେ। ସ୍ୱତନ୍ତ୍ର ବିଦ୍ୟାଳୟରେ କେତେଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବେ। ଅପସନ୍ ଏ 8ରୁ 10, ଅପସନ୍ ବି 10ରୁ 12, ଅପସନ୍ ସି 12ରୁ 14, ଅପସନ୍ ଡି 9ରୁ 12। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 10ରୁ 12। ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି ସେଥିରେ 10ରୁ 12 ଜଣ ଶିକ୍ଷାର୍ଥୀ ଶିକ୍ଷା ଲାଭ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ରହିଛି ଯେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନେ ଛଅକୁ ସେମାନେ କିପରି ପଢ଼ନ୍ତି। ଯେଉଁମାନେ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ 7 ଭାବେ ପଢ଼ନ୍ତି, ଅପସନ୍ ବି 9 ଭାବେ ପଢ଼ନ୍ତି, ଅପସନ୍ ସି 2 ଭାବେ ପଢ଼ନ୍ତି, ଅପସନ୍ ଡି 5 ଭାବରେ ପଢ଼ନ୍ତି। ତ ସେମାନେ ଛଅକୁ ସବୁବେଳେ 9 ବୋଲି ଭାବନ୍ତି। ଯେଉଁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ରହନ୍ତି ସେମାନେ ଛଅକୁ ସବୁବେଳେ 9 ହିଁ କୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର କ୍ୱେଶ୍ଚନ୍ ରହିଛି କେଉଁ ମସିହାରେ ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅପସନ୍ ଏ 1884, ଅପସନ୍ ବି 1984, ଅପସନ୍ ସି 1895, ଅପସନ୍ ଡି 1995। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ 1884 ସର୍ବପ୍ରଥମେ ଶ୍ରବଣ ବାଧିତ ପିଲାଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 1884। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମ ରାଜ୍ୟରେ କେତେଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ଆମ ରାଜ୍ୟରେ କେତେଟି ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ଅପସନ୍ ଏ 56, ଅପସନ୍ ବି 65, ଅପସନ୍ ସି 47, ଅପସନ୍ ଡି 62। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି 62। 62 ହେଉଛି ରାଇଟ୍ ଆନ୍ସର୍। ଆମ ରାଜ୍ୟରେ 62 ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ଏକ ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଜୀବନର ଏକ ନିଦର୍ଶନ ହେଉଛି ଡେସ୍। ଅପସନ୍ ଏ ଜାତି ମହାସଭା, ଅପସନ୍ ବି ସାଂସ୍କୃତିକ କାର୍ଯ୍ୟକ୍ରମ, ଅପସନ୍ ସି ମୂଲ୍ୟବୋଧ, ଅପସନ୍ ଡି ଭାଗିଦାରୀ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଏ ଅପସନ୍ ଏ ଜାତି ମହାସଭା। ଏକ ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଜୀବନର ଏକ ନିଦର୍ଶନ ହେଉଛି ଜାତି ମହାସଭା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 20 ନମ୍ବର ଯେ କେଉଁ ମସିହାରେ ସର୍ବପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଅମୃତସରଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅପସନ୍ ଏ 1875, ଅପସନ୍ ବି 1884, ଅପସନ୍ ସି 1887, ଅପସନ୍ ଡି 1995। ତେବେ ଏହାର ରାଇଟ୍ ଆନ୍ସର୍ ରହିବ
ଅପସନ୍ ସି 1887 ମସିହାରେ ସର୍ବପ୍ରଥମେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଅମୃତସରଠାରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ହେଉଛି ଯେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ କେତେ ଶତକଡ଼ା। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣଟା କେତେ ଶତକଡ଼ା। ଅପସନ୍ ଏ 3-6%, ଅପସନ୍ ବି 3-5%, ଅପସନ୍ ସି 2-4%, ଅପସନ୍ ଡି 3-4%। ତେବେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 3-5%। ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ପରିମାଣ ହେଉଛି 3-5%। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ହେଉଛି ଯେ ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ କେତେ ଶତକଡ଼ା। ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କର ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ କେତେ ଶତକଡ଼ା। ଅପସନ୍ ଏ 137 ବା ତା'ଠାରୁ ତଦୁର୍ଦ୍ଧ ଅଧିକ, ଅପସନ୍ ବି 135 ବା ତା'ଠାରୁ ଅଧିକ, ଅପସନ୍ ସି 130 ବା ତା'ଠାରୁ ଅଧିକ, ଅପସନ୍ ଡି 125 ବା ତା'ଠାରୁ ଅଧିକ। ତେବେ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 130 ବା ତା'ଠାରୁ ତଦୁର୍ଦ୍ଧ ବା ତା'ଠାରୁ ଅଧିକ। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ରହିଛି କେଉଁଟି ଧାରଣାଗତ କୌଶଳର ପରିସରଭୁକ୍ତ। କେଉଁଟି ଧାରଣାଗତ କୌଶଳର ପରିସରଭୁକ୍ତ। ଅପସନ୍ ଏ ଆତ୍ମସମ୍ମାନ, ଅପସନ୍ ବି ସ୍ୱନିର୍ଦ୍ଦେଶିତ କାର୍ଯ୍ୟ, ଅପସନ୍ ସି ସ୍ୱାସ୍ଥ୍ୟର ଯତ୍ନ, ଅପସନ୍ ଡି ଦାୟିତ୍ୱବୋଧ। ତେବେ ଏହାର ରାଇଟ୍ ଆନ୍ସର ଅପସନ୍ ବି ସ୍ୱନିର୍ଦ୍ଦେଶିତ କାର୍ଯ୍ୟ। ଧାରଣାଗତ କୌଶଳର ପରିସରଭୁକ୍ତ ହେଉଛି ସ୍ୱନିର୍ଦ୍ଦେଶିତ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର ରହିଛି ଯେ ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ କେଉଁ ମସିହାରେ ମତ ପ୍ରଦାନ କରିଥିଲେ। ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କେଉଁ ମସିହାରେ ମତ ପ୍ରଦାନ କରିଥିଲେ। ଅପସନ୍ ଏ 1882, ଅପସନ୍ ବି 1902, ଅପସନ୍ ସି 1858, ଅପସନ୍ ଡି 1912। ତେବେ ଏହାର ରାଇଟ୍ ଆନ୍ସର ରହିବ ଅପସନ୍ ଏ 1882 ମସିହାରେ ହଣ୍ଟର କମିଶନ ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା ପାଇଁ ମତ ପ୍ରଦାନ କରିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର 1882। ଲାଷ୍ଟ କ୍ୱେଶ୍ଚନ୍ 25 ନମ୍ବର ରହିଛି ଯେ ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ମୁଖ୍ୟତଃ କେତୋଟି ଉପାୟରେ ଚିହ୍ନଟ କରାଯାଇପାରିବ। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ମୁଖ୍ୟତଃ କେତୋଟି ଉପାୟରେ ଚିହ୍ନଟ କରାଯାଇପାରିବ। ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀଙ୍କୁ ମୁଖ୍ୟତଃ 2 ଉପାୟରେ ଚିହ୍ନଟ କରାଯାଇପାରିବ। ବାସ୍ ଏ ଭିଡ଼ିଓରେ ଏଇ 25 କ୍ୱେଶ୍ଚିନ୍, ପୁଣି କିଛି ଅପଡ଼େଟ୍ ନେଇକି ଆସିବା। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି, କାହିଁକିନା ସେମାନେ ବି ଏହାର ଇନଫର୍ମେସନ୍ ପାଆନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ। ବାସ୍ ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।